प्रभु जीशु ख्रीष्टଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବାଇବେଲ ଟ୍ୟୁଟୋରିଆଲର ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଆଉ ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ଏଇ ଭୀଷଣ ଥଣ୍ଡା ସମୟରେ ମଧ୍ୟ ଆପଣମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ନିରୂପିତ ସମୟରେ ଏକତ୍ରିତ ହୋଇଛନ୍ତି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରଭୁ ମାନଙ୍କୁ ପ୍ରତିଦିନ କଥା ହେଉଛନ୍ତି। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଧ୍ୟାନ କରିବା ପାଇଁ ଯିବା ସତ୍ୟ ସମାଚାର 284 ଅଧ୍ୟାୟରେ। ଆଜିର ପ୍ରସଙ୍ଗ ହେଉଛି ଯୀଶୁଙ୍କ ବଡ଼ଦିନ ବାର୍ତ୍ତା। ଯୀଶୁଙ୍କ ବଡ଼ଦିନ ବାର୍ତ୍ତା। ଏ ଯୀଶୁଙ୍କର ବଡ଼ଦିନ ବାର୍ତ୍ତା କେମିତି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଲା? ଯୀଶୁଙ୍କ ବଡ଼ଦିନର ବାର୍ତ୍ତା କେମିତି ବିଭିନ୍ନ ଲୋକମାନଙ୍କ ପାଖରେ ପ୍ରଭୁ ପହଞ୍ଚେଇଲେ, ଆଉ କେମିତି ଭାବରେ ପହଞ୍ଚେଇଲେ? କାରଣ ଆମର ପରମେଶ୍ୱର ସେ କଥା ହେବା ପରମେଶ୍ୱର। ଆମର ପରମେଶ୍ୱର ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକମାନେ କଥା ହୁଅନ୍ତି। ତାଙ୍କର କଥା ହେବାର ମାଧ୍ୟମ ସବୁ ଅଲଗା। ଆଜି ଆମେ ଯୀଶୁଙ୍କ ବଡ଼ଦିନ ବାର୍ତ୍ତା ଟିକେ ଶୁଣିବା, ସେ କେମିତି ଭାବରେ ସେ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇଲେ। ଆପଣ ଦେଖିବେ ମୋ ସହିତ ଏଭଳି ପୁସ୍ତକ ତାର 10 ପର୍ବ 7 ପଦ ଆଉ 8 ପଦ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମବଳି ଓ ପାପାର୍ଥକ ବଳି ତୁମେ ଲୋଡ଼ିଲ ନାହିଁ, କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ଏଇଠି ଆମେ ଦେଖୁ ଯେ ଯୀଶୁ ତାଙ୍କର ବଡ଼ଦିନର ବାର୍ତ୍ତା କେମିତି ସେ ଆମମାନଙ୍କୁ ଦଉଛନ୍ତି। ଲେଖା ଯାଉଛି, ସେତେବେଳେ ମୁଁ କହିଲି, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। ଯଦି ମୋର ଜଗତକୁ ଆସିବା ବିଷୟ ଜାଣିବା ପାଇଁ ଚାହୁଁଛ ତ ତୁମେ କଣ କର? ଶାସ୍ତ୍ରକୁ ଦେଖ। ଶାସ୍ତ୍ରରେ ମୋ ବିଷୟ ଏକା ଲେଖା ଅଛି। ମୁଁ ହିଁ ଆସିବି, କାରଣ ପାପାର୍ଥକ ବଳି, ନୈବେଦ୍ୟ, ବଳିଦାନର ଆବଶ୍ୟକ ପଡିଲା ନାହିଁ, ତେଣୁ ମୁଁ ଆସିଲି। ଏଟା ଶାସ୍ତ୍ରରେ ଲେଖା ଅଛି। ଯୀଶୁ ଆଜି ଆମମାନଙ୍କ ସହିତ କେମିତି କଥା ହଉଛନ୍ତି? ଆମ ପାଖରେ ନା ଦୂତ ମାନେ ଆସୁଛନ୍ତି, ନା ପଣ୍ଡିତ ମାନେ ଆସୁଛନ୍ତି କି? ଦୂତ ଆସି ଆପଣ କହୁଛନ୍ତି କି? ଏବେ ଯଦି ଆପଣ କହିବେ ନାଇଁ, ମତେ ଦୂତ ଆସି କଥା ହବାର ଅଛି, ତେବେ ମୁଁ ବିଶ୍ୱାସ କରିବି। ପ୍ରିୟ ଭାଇ ଭଉଣୀ ମାନେ, କଣ ଆମକୁ ସେ ଦୂତ ଆସି କଥା ହଉନାହାନ୍ତି, ନହେଲେ ପଣ୍ଡିତ ଆସିବାର ଅଛି, ମୋର ଘର ଖୋଜି କି ମୋ ଗାଁକୁ ଆସିବାର ଅଛି, ତେବେ ମୁଁ ନାଇଁ। ଆମେ ଯୀଶୁଙ୍କ ବିଷୟରେ ଜାଣିବାର ଅଛି। କେମିତି ଜାଣିବାର ଅଛି? ଶାସ୍ତ୍ରରେ ଲେଖା ଅଛି। ଆମେ ଶାସ୍ତ୍ର ପଢିକି ଜାଣିବାର ଅଛି ଯେ ବଳିଦାନ, ହୋମ ବଳି, ପାପାର୍ଥକ ବଳି ଦରକାର ପଡିଲା ନାହିଁ, ସେଥିପାଇଁ ଯୀଶୁ ଆସିଲେ। କୋଉଠି ଲେଖା ହେଇଛି? ଶାସ୍ତ୍ରରେ ଲେଖା ଅଛି। କିନ୍ତୁ ଉପର ପଦ ଗୁଡା ଲେଖା ଅଛି କଣ? ଯେ ମେଷ ଆଉ ଛାଗର ରକ୍ତ ପାପ ହରଣ କରିବ ନାହିଁ, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ନେଇ ଜଗତକୁ ଆସିଲେ। এটা କୋଉଠି ଲେଖା ହେଇଛି? ଶାସ୍ତ୍ରରେ ଲେଖା ହେଇଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ବଡ଼ଦିନର ବାର୍ତ୍ତା ଆମେ କେମିତି ଜାଣୁଛୁ? ଶାସ୍ତ୍ର ଅନୁସାରେ, ବାଇବେଲ ପଢିକି। এই ବାଇବେଲ ପଢିକି ପୃଥିବୀରେ ଅନେକ ଲୋକ ଯୀଶୁଙ୍କର ବଡ଼ଦିନର ବାର୍ତ୍ତା ପାଇଛନ୍ତି। ଡେଟ୍ ଲେଖା ହିଁ ନାହିଁ। ଆମକୁ ଡେଟ୍ ସହିତ ଲେନା ଦେନା ନାହିଁ ହେଲା। ଲୋକମାନେ କଣ କହୁଛନ୍ତି, ଏମାନେ କାହିଁକି 25 ମାନୁଛନ୍ତି? ଲେଖା ତ ହେଇନାହିଁ। ସେଇଟା ଲେଖା ହିଁ ନାହିଁ, କିନ୍ତୁ ଶାସ୍ତ୍ରରେ ଏଇଟା ଲେଖା ଅଛି। ତାଙ୍କର ଜନ୍ମ ବିଷୟରେ ଲେଖା ଅଛି। ସେ ଆସିଥିଲେ। ସେ କାହିଁକି ଆସିଥିଲେ? ଶାସ୍ତ୍ରରେ ଲେଖା ଅଛି। ବଳିଦାନ, ନୈବେଦ୍ୟ, ହୋମ ବଳି କିଛି ଆବଶ୍ୟକ ପଡିଲା ନାହିଁ, ସେଇଥିପାଇଁ ସେ ଆସିଲେ। এইটা লেখা আছে, আমি ସେଇଟା ମାନୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ,
ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଅଣ ଖ୍ରୀଷ୍ଟିଆନ ମାନେ ତ ଯୀଶୁଙ୍କର ଜନ୍ମଦିନକୁ ମାନୁଛନ୍ତି କି ନ ମାନୁଛନ୍ତି କହିବା କଥା। ଆମର ପଣ୍ଡିତ ମାନେ ମଧ୍ୟ କଣ କହୁଛନ୍ତି, ମୁଁ ମାନେ ନାହିଁ, ମୁଁ ମାନେ, ଠିକ ଅଛି, ଆପଣ ବି ଡିସେମ୍ବର 25 ମାନି ନ ପାରନ୍ତି, କିନ୍ତୁ ଯୀଶୁଙ୍କର ଜନ୍ମକୁ ତ ମାନିବେ। ଆପଣ କେବେ ମାନିବେ କୁହନ୍ତୁ, ସେଇଦିନ ମାନିବୁ। ଯୀଶୁ ତ ଜନ୍ମ ହେଇଛନ୍ତି, ଶାସ୍ତ୍ରରେ ଲେଖା ଅଛି। ଆମ ଦେଶରେ ଗଦା ଗଦା ଲୋକକୁ ମାନୁଛନ୍ତି, କେବଳ ଜନ୍ମ ଖାଇନା ତାଙ୍କର ବି ଜନ୍ମଦିନ ପାଳନ କରୁଛନ୍ତି। ତାହେଲେ ଜନ୍ମ କାହିଁ ନା, କାହାଣୀରେ ଜନ୍ମ ହେଇଛନ୍ତି, ପୁରାଣରେ ଜନ୍ମ ହେଇଛନ୍ତି, କାଳ୍ପନିକ ଭାବରେ ଜନ୍ମ ହେଇଛନ୍ତି। ଯୀଶୁଙ୍କର ଜନ୍ମର ପ୍ରମାଣ ଦେବା ପାଇଁ ବାଇବେଲ ଯଥେଷ୍ଟ ଅଟେ। ସେ ଜାଗା ଅଛି, ସେ ସମୟ ଅଛି, ସେ ରାଜା ମାନେ ଅଛନ୍ତି ଯୋଉ ସମୟରେ ଜନ୍ମଗ୍ରହଣ କରିଥିଲେ, ଶାସନକର୍ତ୍ତା ଅଛନ୍ତି, ସବୁ ପ୍ରମାଣ ଅଛି। ତ ଯୀଶୁଙ୍କର ଜନ୍ମ ବିଷୟ ଆମେ କେମିତି ଜାଣୁଛୁ? ଆମେ ଶାସ୍ତ୍ର ଅନୁସାରେ ଜାଣୁଛୁ। କିନ୍ତୁ ପଣ୍ଡିତ ମାନେ କେମିତି ଜାଣିଲେ? ତାଙ୍କର ଜାଣିବାଟା ଟିକେ ଅଲଗା ଷ୍ଟୋରି। ଆପଣ ଦେଖିବେ ମାଥ୍ୟୁ ତାର 2 ପର୍ବ 1-2 ପଦ, ମାଥ୍ୟୁ 2:1-2। ହେରୋଦ ରାଜାଙ୍କ ସମୟରେ ଜିହୁଦା ପ୍ରଦେଶର ବେତଲିହମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶର ତାଙ୍କ ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏ ପଣ୍ଡିତ ମାନେ କେମିତି ବଡଦିନର ବାର୍ତ୍ତା ପାଉଛନ୍ତି? ଏମାନେ ତାରା ଦ୍ୱାରା। ଆମେ କେମିତି ପାଉଛୁ? ଆମେ ବାକ୍ୟ ଦ୍ୱାରା। ଏ ପଣ୍ଡିତ ମାନେ କାହା ଦ୍ୱାରା? ତାରା ଦ୍ୱାରା। ଆମକୁ ଯଦି ତାରା ଦ୍ୱାରା କଥା ହେଲେ କେମିତି ହେଇଥାନ୍ତା? ଆମେ ତାରା ଦେଖିକି ପଳେଇ ଆସ, ଆମେ ତ ଏ ଦେଖ ଗୋଟେ ନୂଆ ତାରା ଦେଖାଯାଉଛି, ଗୋଟେ ଭିନ୍ନ ଦେଖାଯାଉଛି ବୋଲି ଘରେ ଚୁପଚାପ ବସିଥାନ୍ତେ। କାରଣ ଆମକୁ ତାରା ବିଷୟରେ କିଛି ଜଣା ନାହିଁ, ଆମକୁ ଷ୍ଟାର ବିଷୟରେ କିଛି ଜଣା ନାହିଁ। କିନ୍ତୁ ଏଷ୍ଟ୍ରୋଲୋଜିଷ୍ଟ ମାନେ, ଏ ମନ୍ତ୍ର ଜ୍ୟୋତିର୍ବେତା ମାନେ, ଏମାନେ ଜାଣିଛନ୍ତି, ଏମାନେ ଦେଖିକି ଜାଣିପାରିବେ। ତାରା ଦେଖି ଜାଣିପାରିବେ ଏ ଅମୁକ ତାରା, ଏ ତାରା ଏଇଟା ବୁଝାଉଛି, ସେଇ ତାରା ଏଇଟା ବୁଝାଉଛି। ସେ ତାରାର ଗଣନା କରିବା ଲୋକମାନେ। ତ ସେଇଥିପାଇଁ ପଣ୍ଡିତ ମାନଙ୍କୁ କିଏ କଥା ହଉଛନ୍ତି? ତାରାକୁ ବୁଝିପାରିବେ, ଆମେ ତାରାର ଷ୍ଟୋରି ବୁଝିପାରିବୁନି। ସେମାନେ ତାରା ଦେଖି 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 ଆସିଲେ, ସେ ତାରା ସେମାନଙ୍କୁ ମାର୍ଗଦର୍ଶନ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ବାର୍ତ୍ତା ଏମାନେ କେମିତି ପାଉଛନ୍ତି? ପଣ୍ଡିତ ମାନେ ତାରା ଦ୍ୱାରା ପାଉଛନ୍ତି। ଆମେ କେମିତି ପାଉଛୁ? ବାକ୍ୟ ଦ୍ୱାରା ପାଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଏମିତି ଭାବରେ ବଡଦିନର ବାର୍ତ୍ତା କାହାକୁ? ଏ ପଣ୍ଡିତ ମାନଙ୍କୁ ତାରା ଦ୍ୱାରା, ଆମକୁ ବାକ୍ୟ ଦ୍ୱାରା। ଯୋସେଫଙ୍କୁ କେମିତି କଥା ହଉଛନ୍ତି? ମାଥ୍ୟୁ ତାର 1 ପର୍ବ ତାର 18, 19, 20, 21 ଗୁଡା ପଢିବା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଥ୍ୟାଙ୍କ ୟୁ। ଏଇଟା ଆମେ କେମିତି ଦେଖୁଛୁ? ଯୋସେଫଙ୍କୁ କେମିତି କଥା ହଉଛନ୍ତି? ଯୋସେଫଙ୍କୁ ସ୍ୱପ୍ନ ଦ୍ୱାରା କଥା ହଉଛନ୍ତି, ସ୍ୱପ୍ନ ଦ୍ୱାରା। ଆଜି ଯୀଶୁଙ୍କର ଜନ୍ମ ବିଷୟରେ ଆମକୁ ସ୍ୱପ୍ନ ଦେଖିବାର ଆବଶ୍ୟକ ନାହିଁ। ଆମକୁ ତାରା, ପଣ୍ଡିତ ମାନଙ୍କୁ ତାରା ଦରକାର, ଆମକୁ ବାକ୍ୟ ଦରକାର। ଆମେ ବାକ୍ୟ ଦ୍ୱାରା ଯୀଶୁଙ୍କର ଜନ୍ମକୁ ବୁଝୁଛୁ, ପଣ୍ଡିତ ମାନେ ତାରା ଦେଖିକି ବୁଝିଲେ।
जोसेफଙ୍କୁ ସ୍ୱପ୍ନ ଦ୍ୱାରା ଜଣାଯାଉଛି। ସ୍ୱପ୍ନ ଆମେ ଯଦି ସ୍ୱପ୍ନ ଦେଖିଥିଲେ କଣ ହେଇଥାନ୍ତା? ଆମେ କେତେବେଳେ ସ୍ୱପ୍ନ ଦେଖିବୁ ସେ ସ୍ୱପ୍ନର କିଛି ବି ନଥିବ, ମୁଣ୍ଡ ନଥିବ କି ଲାଞ୍ଜ ନଥିବ, ଖାଲି ସ୍ୱପ୍ନ ଏକା ଥିବ। କହୁଥିବେ ଯେ ବୁଝିପାରୁନୁ କଣ କହୁଛି ବୋଲି। ଏଇଠି ସ୍ୱପ୍ନ ଦ୍ୱାରା ସଠିକ ଘଟଣା କୁହାଯାଉଛି। ସେ ସ୍ୱପ୍ନ ଦ୍ୱାରା ଦୂତ ଆସି ସ୍ୱପ୍ନ ଦ୍ୱାରା ତାଙ୍କୁ ଜଣାଉଛନ୍ତି, ଯେହେତୁ ସେ ଛାଡିଦେବା ପାଇଁ ମନରେ ସଂକଳ୍ପ କରିଛନ୍ତି। ଲୋକ ହସା ହେବା ପୂର୍ବରୁ, ସେ ଲୋକ ହସା ହେବା ପୂର୍ବରୁ ଛାଡିଦେବେ, କିନ୍ତୁ ପରେ ଦେଖିଲେ ଯଦି ସେ ଛାଡିଦେବେ କଣ ହବ? ଧାର୍ମିକ ଲୋକ, ମୁଁ ଆପଣମାନଙ୍କୁ କହୁଥିଲି ଧାର୍ମିକ ଲୋକ କେବେ ବି ନିଜ ସ୍ତ୍ରୀକୁ ଅପଦସ୍ଥ କରିବ ନାହିଁ। ଯଦି ସ୍ତ୍ରୀକୁ ଅପଦସ୍ଥ କରୁଛି ସେ ଧାର୍ମିକ ଲୋକ ହେଇନଥିବ, ଭଲ ଲୋକ ହେଇନଥିବ, ଭଲ ଲୋକ ହେଇନଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଏଠି ଯୋସେଫଙ୍କୁ କେମିତି କଥା ହଉଛନ୍ତି? ଯୋସେଫଙ୍କୁ ସ୍ୱପ୍ନ ଦ୍ୱାରା କଥା ହଉଛନ୍ତି। ମରିୟମକୁ କେମିତି କଥା ହଉଛନ୍ତି? କାହିଁକି ମୁଁ କହୁଛି ଯୀଶୁଙ୍କର ବଡଦିନର ବାର୍ତ୍ତା ସମସ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ଦିଆଯାଇଥିଲା, ଯିଏ ଯେମିତି ବୁଝିପାରିବ। ଆମେ କେମିତି ବୁଝିପାରିବୁ? ଆମେ ବାଇବେଲ ପଢି ବୁଝିପାରିବୁ, ପଣ୍ଡିତ ମାନେ ତାରା ଦେଖି ବୁଝିପାରିବେ, ଯୋସେଫ ସ୍ୱପ୍ନକୁ ବୁଝିପାରିବେ। ସ୍ୱପ୍ନରେ ଜଣେ ଦୂତ ଆସି ତାଙ୍କ କଥା ହଉଛନ୍ତି। ଆପଣ ଦେଖିବେ ଲୁକ ତାର ପ୍ରଥମ ଅଧ୍ୟାୟ 28 ପଦରୁ ପଢି ପଢି ଯିବା। ଲୁକ ପ୍ରଥମ ଅଧ୍ୟାୟ 28 ପଦରୁ 35 ପଦ ପର୍ଯ୍ୟନ୍ତ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାଙ୍କର ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ତାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୋବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣି ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏସବୁ ବାର୍ତ୍ତା, ଏସବୁ କଥା କିଏ ହଉଛନ୍ତି ତାଙ୍କୁ? ଆପଣ 26 ପଦ ଦେଖିଲେ ଜାଣିପାରିବେ। 26 ପଦ ଆଉ 27 ପଦ। ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲେର ନାଜରିତ ନାମ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶରେ ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ନିର୍ବନ୍ଧ ହୋଇଥିଲା। ସେ କନ୍ୟାଙ୍କ ନାମ ମରିୟମ। ଏଠି କଣ ଲେଖାଯାଉଛି? ମରିୟମକୁ କିଏ କଥା ହଉଛନ୍ତି? ଗାବ୍ରିଏଲ ଦୂତ ଯାଇ କଥା ହଉଛନ୍ତି। ଇଏ ସ୍ୱପ୍ନ ଦେଖୁନାହାନ୍ତି, ଏଠି ଇଏ କଣ ଦୂତ ଯାଇକି ତାଙ୍କୁ କଥା ହଉଛନ୍ତି। ଗାବ୍ରିଏଲ ଦୂତ ଈଶ୍ୱରରୁ ପ୍ରେରିତ ହେଲେ, ଆଉ କଣ ହଉଛନ୍ତି? କନ୍ୟା ସହିତ ଦେଖା ହଉଛନ୍ତି। ଗୃହରେ ପ୍ରବେଶ କଲେ, ତାଙ୍କୁ କହୁଛନ୍ତି, ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ଗାବ୍ରିଏଲ ଦୂତ, ଯେ ବାର୍ତ୍ତା ବହ ଦୂତ, ଯେ ଈଶ୍ୱରଙ୍କ ବାର୍ତ୍ତା ଜଣଙ୍କ ନିକଟରେ ପହଞ୍ଚାନ୍ତି, ସେ ଦୂତ ଆସି ଯୋସେଫଙ୍କୁ କେମିତି କଥା ହଉଛନ୍ତି? ସ୍ୱପ୍ନ ମାଧ୍ୟମରେ କଥା ହଉଛନ୍ତି। ମରିୟମକୁ ଗାବ୍ରିଏଲ ଦୂତ ଯାଇ କଥା ହଉଛନ୍ତି। ମାନେ ପରମେଶ୍ୱର ସମସ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ଯୀଶୁଙ୍କର ବଡଦିନ ବାର୍ତ୍ତା ଦଉଛନ୍ତି, ଜନ୍ମ ହେବା କଥା କହୁଛନ୍ତି। ଯୀଶୁ ଆମକୁ କେମିତି କହୁଛନ୍ତି? ମୋ ବିଷୟ ଶାସ୍ତ୍ର ଲେଖା ଅଛି। ଆଜି ଦୁଃଖର କଥା କଣ? ସେ ବଡଦିନ ସମୟରେ ଶାସ୍ତ୍ର ପାଇଁ ଜାଗା ନାହିଁ। କଣ ପାଇଁ ଅଛି? 10ଟା ଗୀତ ଥିବ, 3ଟା କୀର୍ତ୍ତନ ଥିବ, ମହିଳା ସମିତିର ନୃତ୍ୟ ଥିବ, ଶିଶୁ ବିଭାଗର ନୃତ୍ୟ ଥିବ, ଯୁବକ ମାନଙ୍କର ନୃତ୍ୟ ଥିବ, ଯୁବତୀ ମାନଙ୍କର ଡ୍ରାମା ଥିବ। ଠିକ ଅଛି, ବାକ୍ୟ ବି ତ ଥିବାର ଅଛି। ଲୋକେ କଣ କହୁଛନ୍ତି? ସେ ବାକ୍ୟ ଫାକ୍ୟ ଥାଉ, ବର୍ଷ ସାରା ବାକ୍ୟ ଶୁଣୁଛୁ ପରା। ଥରେ ଗୋଟେ କ୍ରିସମାସ ପ୍ରୋଗ୍ରାମ ଚାଲିଥାଏ, 7 days, 7 ଦିନିଆ ପ୍ରୋଗ୍ରାମ ଚାଲିଛି। ଜଣେ କହିଲେ
ବାକ୍ୟ ଟିକେ ଶୁଣିବା, 7 ଦିନ ନାଚ ଗୀତ ଖାଲି ଡ୍ରାମା କରୁଥିବା। ଜଣେ ବୟୋଜ୍ୟେଷ୍ଠ କହିଲେ ବର୍ଷ ସାରା ଶୁଣୁଛୁ ପରା ବାକ୍ୟ, ଆହୁରି ଏବେ ଆରେ ବାକ୍ୟ ଶୁଣିବୁ। ଯେତେବେଳେ ବାକ୍ୟ ଶୁଣିବାର ଅଛି, ବାକ୍ୟ ଶୁଣିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ଜାଣିବା ବଡ ଦିନର ବିଷୟରେ? ବାକ୍ୟ ପଢିକି ଜାଣିବା। ବାକ୍ୟ ଲୋକଙ୍କୁ କହିକି ଦେଖ ବାକ୍ୟରେ ଲେଖା ହେଇଛି ଯୀଶୁ ତାଙ୍କ ଜନ୍ମ ବିଷୟରେ ଏମିତି କହୁଛନ୍ତି। ପଣ୍ଡିତ ମାନଙ୍କ ପାଖରେ ତାରା ଯାଇ କଥା ହେଇଥିଲେ, ତାରା ଦ୍ୱାରା ସେମାନେ ଜାଣିଥିଲେ, ତାରା ତାଙ୍କୁ ମାର୍ଗଦର୍ଶନ କରାଇଥିଲା। ଯୋସେଫ ସ୍ୱପ୍ନ ଦ୍ୱାରା ସେ ଦୂତ କଥା ହେଇଥିଲେ, ଆଉ ମରିୟମକୁ ଗାବ୍ରିଏଲ ଦୂତ ଯାଇକି କଥା ହେଇଥିଲେ। ତାଙ୍କୁ ସେ ବାର୍ତ୍ତା ସେ ଯୋଗାଯୋଗ କରିଥିଲେ, ଦେଖ ଏମିତି ଏମିତି ହବ, କେମିତି ହବ? ନାଇଁ ଏମିତି ହବ। ମୁଁ ତ ପୁରୁଷକୁ ଜାଣିନି, ପୁରୁଷର ଆବଶ୍ୟକ ନାହିଁ। କଣ କହୁଛନ୍ତି ସେ? ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତାଙ୍କୁ କିଏ କଥା ହଉଛନ୍ତି? ତାଙ୍କୁ ଗାବ୍ରିଏଲ ଦୂତ ଯାଇ କଥା ହଉଛନ୍ତି। ଆପଣ ଲୁକ 2 ପର୍ବ ଯଦି ଦେଖିବେ, ଲୁକ 2 ପର୍ବ ତାର 8 ପଦରୁ ଆପଣ ପଢନ୍ତୁ 11 ପଦ ପର୍ଯ୍ୟନ୍ତ। ଲୁକ 2 ପର୍ବ 8 ରୁ 11। ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପୋଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଠି କଣ ଲେଖାରେ ଅଛି? ଏଇ ଯୋଉ ମେଷ ପାଳକ ମାନେ ପଦାରେ ରହି ମେଷ ପୋଲ ଜଗୁଥିଲେ, ଏମାନଙ୍କୁ ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କର ଉପସ୍ଥିତ ହେଇକି ସେମାନଙ୍କୁ ସେ କହୁଛନ୍ତି। ଲେଖାଯାଉଛି ପ୍ରଭୁଙ୍କ ଜଣେ ଦୂତ ସେମାନଙ୍କର ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶ ହେଲା, ଆଉ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ, ସେମାନଙ୍କୁ କହୁଛନ୍ତି। ତ ମେଷ ପାଳକ ମାନଙ୍କୁ ଦୂତ ଯାଇ ଈଶ୍ୱରଙ୍କର ଗୌରବର ଜ୍ୟୋତି ପ୍ରକାଶ ହେଲା। ସେ ଜ୍ୟୋତିର ମଧ୍ୟରେ ସେମାନେ ଦୂତଙ୍କୁ ଦେଖୁଛନ୍ତି, ଆଉ ଦୂତ ସେମାନଙ୍କୁ କଣ କହୁଛନ୍ତି? ଭୟ କର ନାହିଁ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ, କାରଣ ଯୀଶୁ ଦାଉଦଙ୍କ ନଗରରେ ଜନ୍ମ ହେବାର ଅଛି। ଦାଉଦଙ୍କ ସନ୍ତାନ ଯୀଶୁ ବୋଲି କହିଲେ, ସେ ବଂଶରେ ସେ ଆସିବାର ଅଛି, ସେଥିପାଇଁ ବେଥଲିମରେ ଜନ୍ମ ହେବାର ଅଛି। ଏଇଟା ଦୂତ ଯାଇ ଏମାନଙ୍କୁ କଥା ହଉଛନ୍ତି। ମୁଁ କାହିଁକି କହୁଛି ଯେ ପରମେଶ୍ୱରଙ୍କର କଥା ହେବାର ଶୈଳୀ ସମସ୍ତଙ୍କୁ ଅଲଗା ଅଲଗା। ସେ ସମ୍ବାଦ ସମସ୍ତଙ୍କୁ ଦଉଛନ୍ତି, ବାର୍ତ୍ତା ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ବାର୍ତ୍ତା ଭିନ୍ନ ଭିନ୍ନ ପ୍ରକାର। ଆମକୁ ଯଦି ଆଜି ପଚାରିବେ ତୁମେ କେମିତି ଜାଣିଲ ଯୀଶୁଙ୍କ ଜନ୍ମ ବିଷୟରେ, ଆମେ ବାଇବେଲ ପଢିକି ଜାଣିଲୁ। ପଣ୍ଡିତ ମାନେ ପଚାରିବେ ତୁମେ କେମିତି ଜାଣିଲ, ଆମେ ତାରା ଦେଖିକି ଜାଣିଲୁ। ତେଣୁ ତାରା ଦେଖିଛୁ ବୋଲି ତାଙ୍କୁ କେହି ପ୍ରଶ୍ନ କରିପାରିବନି, କାରଣ ତାରାର ସବୁ ଗଣନା ଜାଣିପାରିବେ, ଗତିକୁ ଜାଣିପାରିବେ, କଣ ତାରା କାହିଁକି ଦେଖା ଦେଇଛି ବୁଝିପାରିବେ ସେମାନେ। ଯୋସେଫକୁ ପଚାରିବେ କେମିତି ତୁମେ ଜାଣିଲ? ନାଇଁ, ମୋର ସ୍ୱପ୍ନରେ ଜଣେ ଦୂତ ଆସି ମତେ ସ୍ପଷ୍ଟ ଭାବରେ କହିଲେ। ମରିୟମକୁ ପଚାରିବେ ତୁମେ କେମିତି ଜାଣିଲ? ଗାବ୍ରିଏଲ ଦୂତ ଆସି ମୋ ସହିତ କଥା ହେଲେ। ଲୋକମାନେ କେମିତି କହିବେ ତୁମେ କେମିତି ଜାଣିଲ? ନା ଗୌରବ ଜ୍ୟୋତି ଚାରିଆଡେ ଆମର ପ୍ରକାଶ ହେଲା, ଆଉ କଣ ହେଲା? ଦୂତ ଆମ ସହିତ କଥା ହେଲେ। ଆମେ ସେ କଥା ଅନୁସାରେ ଆମେ ଯେତେବେଳେ ଦେଖିବା ପାଇଁ ଗଲୁ, ସେଠି ଗୋଟେ ଶିଶୁଙ୍କୁ ଆମେ ଦେଖିଲୁ, ଆମେ ଦେଖିବା ପାଇଁ ଯାଇଥିଲୁ ତାଙ୍କୁ। ଆଉ ଯଦି ଆପଣ ଦେଖିବେ ଏଇ ଯୋଉ ଶାସ୍ତ୍ରୀ ଆଉ ଯାଜକ ମାନେ, ସେମାନେ କେମିତି ଜାଣିବେ? ସେମାନଙ୍କୁ ତ କିଏ କହିଲେ ଶୁଣିବେ ନାହିଁ ସେମାନେ। ଏମାନେ ଯାଜକ ମାନେ, ଏମାନେ ଶାସ୍ତ୍ରୀ ମାନେ, ଏମାନେ ଶାସ୍ତ୍ରଜ୍ଞ ମାନେ, ଏମାନେ କେମିତି ଜାଣିବେ? ମାଥ୍ୟୁ ତାର 2 ପର୍ବ ତାର 4 ପଦ ଆଉ 5 ପଦ।
ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି। କଣ ଲେଖା ଯାଇଛି? ଭାବବାଦୀଙ୍କ ଦ୍ୱାରା ଲେଖା ହେଇଛି। ତ ଏ ଯାଜକ ଆଉ ଏ ଶାସ୍ତ୍ରୀ ମାନେ କେମିତି ଜାଣିବେ? ସେମାନେ ଭାବବାଦୀଙ୍କ ପୁସ୍ତକ ପଢିକି ଜାଣିବେ। ତାକୁ କିଏ ସହଜରେ ବୁଝାଇ ପାରିବନି। ସେମାନେ ଯାହା ବି ଗ୍ରହଣ କରିବେ, କୋଉଠି ଲେଖା ଅଛି, କୋଉ ଭାବବାଦୀ ଲେଖିଛନ୍ତି। ଭାବବାଦୀ ଯଦି ଲେଖିନାହାନ୍ତି ଗ୍ରହଣ କରିବାର ନାହିଁ। ତେଣୁ ଏମାନଙ୍କୁ କଣ ଟିକେ ଆଉ ଉଚ୍ଚ ସ୍ତରର କଥା ହଉଛନ୍ତି। ଭାବବାଦୀଙ୍କ ଦ୍ୱାରା ଲେଖା ହେଇଛି। ଭାବବାଦୀଙ୍କ ପୁସ୍ତକ ସବୁ ରେଫର କରୁଛନ୍ତି ଆଉ ସେଇଠୁ ଜାଣିପାରୁଛନ୍ତି କୋଉଠି ଜନ୍ମ ହେବେ ସେ। ମୁଁ କାହିଁକି କହୁଛି ଏଇଟା? ଯେ ଈଶ୍ୱର କଥା ହୁଅନ୍ତି, ପ୍ରଭୁ ଆମକୁ କଥା ହଉଛନ୍ତି, ଆମମାନଙ୍କୁ ବିଭିନ୍ନ ଭାବରେ ସେ କଥା ହେଇଛନ୍ତି। କିନ୍ତୁ ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହଉଛନ୍ତି। ବାକ୍ୟ ଦ୍ୱାରା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ମୁଁ ଓଡିଶାର ବିଭିନ୍ନ ସ୍ଥାନକୁ ଯାଉଛି ଯୋଉଠି ଲୋକମାନେ ବଡଦିନ ପାଳନ କରୁଛନ୍ତି, ପ୍ରି କ୍ରିସମାସ ସେଲିବ୍ରେଟ କରୁଛନ୍ତି। ଭିନ୍ନ ଭିନ୍ନ କମ୍ୟୁନିଟିକୁ ମୁଁ ଯାଉଛି। ଏଇଥର ପ୍ରଥମ ଥର କରି ଗୋଟେ ବୃହତ କମ୍ୟୁନିଟି ପାଖକୁ ଯାଉଛି। ବହୁତ ବଡ କମ୍ୟୁନିଟି ସେଇଟା। ଗୋଟିଏ କମ୍ୟୁନିଟିର ଲୋକ ଅଛନ୍ତି ଆଉ ସେମାନେ ପ୍ରଭୁକୁ ଗ୍ରହଣ କରିଛନ୍ତି। ତାଙ୍କର ଆନନ୍ଦ କହିଲେ ନ ସରେ। ତାଙ୍କ ପାଖକୁ କେହି ଯାଆନ୍ତି ନାହିଁ, କୋଉ ବଡ ଲୋକ ଯାଆନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟ ଯାଇଛି ସେମାନଙ୍କ ପାଖରେ ଆଉ ସେମାନେ ସମସ୍ତେ ପରିବର୍ତ୍ତନ ହେଇଛନ୍ତି, ଆନନ୍ଦ କରୁଛନ୍ତି, ଉଲ୍ଲାସ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଖରେ ଆଜି ବାକ୍ୟ ପହଞ୍ଚିଛି। ଏଇ ବଡଦିନ ସମୟରେ ଆପଣ ସେ ବାକ୍ୟ ପହଞ୍ଚାନ୍ତି। ଅନ୍ୟ ପାଖରେ ବାକ୍ୟ ପହଞ୍ଚିବାର ଅଛି, ସେମାନେ କେମିତି ଜାଣିପାରିବେ? ଶାସ୍ତ୍ର ପଢିବାର ଅଛି, ବାକ୍ୟ ଦ୍ୱାରା ଜାଣିବାର ଅଛି। ତେଣୁ ଆମମାନଙ୍କର ବଡଦିନ ପର୍ବ ମଧ୍ୟ ଶାସ୍ତ୍ର ଆଧାରିତ ହେବା ଦରକାର। ଆମମାନେ ଦେଖନ୍ତି, ଅନେକ ଜାଗାରେ ଦେଖିବେ ସେ ଗୀତ ଗାଉଥିବେ, ସେ ସାନ୍ତା ଯାଇକି ଠିଆ ହେଇଯାଇଥିବେ। ଲୋକ କହିବେ ଇଏ କିଏ? ଏ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ କି? ଯୀଶୁ ଖ୍ରୀଷ୍ଟ ତାଙ୍କର କଣ ସମ୍ପର୍କ ଅଛି କି? ନାଇଁ। ଆମେ ବାକ୍ୟ ଦଉଛୁ, ମଝିରେ ସେ ଚଲାବୁଲା ହେଇଥିବେ, ଲୋକମାନେ ତାକୁ ଅନେଇଥିବେ। ସେଠି ବଡଦିନର ବାର୍ତ୍ତା ହଉନଥିବ, ଲୋକ ତାକୁ ଦେଖି ଆମୋଦ ପ୍ରମୋଦ କରିବେ। ଆମେ କଣ କରିବା? ଯେତେବେଳେ ଆମେ ବଡଦିନ ପର୍ବ ପାଳନ କରୁଛୁ, ସେଇ ସମୟ ଆମେ କଣ କରିବା ଦରକାର ପ୍ରିୟ ଭାଇ ଭଉଣୀ ମାନେ? ଖ୍ରୀଷ୍ଟଙ୍କର ବାର୍ତ୍ତା ସ୍ପଷ୍ଟ ଭାବରେ ଆଉ ୱିଦାଉଟ ଡିଷ୍ଟର୍ବାନ୍ସ କୌଣସି ବିଷୟ ଲୋକମାନଙ୍କୁ କଣ କରିବା ଉଚିତ ନୁହଁ, ଲୋକମାନଙ୍କୁ ବ୍ୟତିବ୍ୟସ୍ତ ନ କରୁ। ଆଉ ଯେତେବେଳେ ଲୋକମାନେ ଆସୁଛନ୍ତି, ଆମେ କଣ କରିବା ଦରକାର? ଆମର ସବୁ କାର୍ଯ୍ୟକ୍ରମକୁ ପରେ କରି ମଧ୍ୟ ପ୍ରଥମରେ ବାକ୍ୟ ଦେଇଦେବା ଦରକାର। ଲୋକ ଅସ୍ତବ୍ୟସ୍ତ ହେବେ, ଯିବା ପାଇଁ ବ୍ୟସ୍ତ ହେବେ, ଥଣ୍ଡା ପାଇଁ ବ୍ୟସ୍ତ ହେବେ, ବ୍ୟସ୍ତ ହେଲା ବେଳକୁ ଆମେ ବାକ୍ୟ ଶେଷ ରଖିଥିବୁ। ନାଇଁ, ଏବେ ମୁଖ୍ୟ ବିଷୟ ଅଛି, ସବୁଠାରୁ ମୁଖ୍ୟ ବିଷୟ। ତାହେଲେ ସମୟ ଏକା ନଥିବ। ବଡଦିନର ବାକ୍ୟ କେତେବେଳେ ଦେବେ? ଯେତେବେଳେ ସମୟ ନଥିବ। ବର୍ତ୍ତମାନ ଆମେ ସଭାର ମୁଖ୍ୟ ବିଷୟ କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ଦାସଙ୍କୁ ଆମେ ଡାକିଛୁ ବାକ୍ୟ ଶୁଣିବା ପାଇଁ। ମୁଖ୍ୟ ବିଷୟ, ଏ ବକ୍ତା 2 ଘଣ୍ଟା ହେଲା ଷ୍ଟେଜରେ ବସିକି ନାଚ ଗୀତ ଦେଖି ଅଛନ୍ତି। ମୁଖ୍ୟ ବିଷୟ କହିବା ପାଇଁ ଆନନ୍ଦ କରିବା, ଉଲ୍ଲାସ କରିବା, କିନ୍ତୁ ବାକ୍ୟକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବା। କାରଣ ବାକ୍ୟ ଦ୍ୱାରା ହିଁ ଆମେ ଯୀଶୁଙ୍କର ଜନ୍ମକୁ ଜାଣିପାରୁଛୁ। ଅନ୍ୟମାନେ ବାଇବଲ ପଢି ନାହାନ୍ତି, ତେଣୁ ୟାଡୁ ସିଆଡୁ କଥା ହଉଛନ୍ତି। ୟାଡୁ ସିଆଡୁ କାହିଁକି? ବାକ୍ୟ ପଢି ନାହାନ୍ତି। ଆମେ ବାକ୍ୟ ପଢିଛୁ ଆଉ ଯୀଶୁଙ୍କ ଜନ୍ମ ବିଷୟ ଜାଣିଛୁ। ପଣ୍ଡିତ ମାନେ କେମିତି ଜାଣିଛନ୍ତି? ପଣ୍ଡିତ ମାନେ ତାରା ଦେଖି ଜାଣିଛନ୍ତି। ଯୋସେଫ କେମିତି ଜାଣିଛନ୍ତି? ଯୋସେଫଙ୍କୁ ସ୍ୱପ୍ନରେ ଦୂତ କହୁଛନ୍ତି। ମରିୟମ କେମିତି ଜାଣିଛନ୍ତି? ଗାବ୍ରିଏଲ ଦୂତ ଯାଇ ତାଙ୍କ କଥା ହେଇଛନ୍ତି, ସ୍ପଷ୍ଟ ଭାବରେ କଥା ହେଇଛନ୍ତି। ଏ ମେଷପାଳକ ମାନଙ୍କ ପାଖରେ କେମିତି ହେଲା? ଏ ଗୌରବ ଜ୍ୟୋତି ପ୍ରକାଶ ହେଲା ଆଉ ଜଣେ ଦୂତ ପ୍ରକାଶ କରି ତାଙ୍କୁ ସ୍ପଷ୍ଟ ଭାବରେ କହିଲେ ଯେ ଦେଖିଲା ବେଳକୁ ଯୀଶୁ ଜନ୍ମ ହେଇଛନ୍ତି। ଆଉ ଏଇ ଯାଜକ ଆଉ ଶାସ୍ତ୍ରୀ ମାନେ କେମିତି ଜାଣୁଛନ୍ତି? ଭାବବାଦୀଙ୍କ ପୁସ୍ତକ ପଢିକି। ଭାବବାଦୀଙ୍କ ପୁସ୍ତକ ପଢିକି ସେମାନେ ଜାଣୁଛନ୍ତି। ଆଉ ଯଦି ଆପଣ ଦେଖିବେ ରାଜା କେମିତି ଜାଣୁଛନ୍ତି? ରାଜା କେମିତି ଜାଣୁଛନ୍ତି? ଆପଣ ଦେଖିବେ ସେଇ ମାଥ୍ୟୁ 2 ପର୍ବ 1-2 ପଦ।
ହେରୋଦ ରାଜାଙ୍କ ସମୟରେ ଜିହୁଦା ପ୍ରଦେଶର ବେଥଲେହେମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାଙ୍କ ତାରା ଦେଖି ତାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ହେରୋଦ ରାଜା ପାଖକୁ କିଏ ଯାଉଛନ୍ତି? ହେରୋଦ ରାଜା ପାଖକୁ ପଣ୍ଡିତ ମାନେ ଯାଉଛନ୍ତି। ପ୍ରଥମରେ ପଣ୍ଡିତ ମାନେ ଜଣେଇଲେ ଯେ କଣ, ଯେ ରାଜା କୋଉଠି ଜନ୍ମ ହେଇଛନ୍ତି, ଜିହୁଦୀ ମାନଙ୍କ ରାଜା ସେ କୋଉଠି ଜନ୍ମ ଗ୍ରହଣ କରିଛନ୍ତି। ରାଜାର ମୁଣ୍ଡ ଖରାପ, ମୁଁ ରାଜା ଥାଉ ତ ଆହୁରି କିଏ ରାଜା ହେଇଗଲା। ସେ ଟେନସନ ରେ ସେ 2 ବର୍ଷ ଶିଶୁ ମାନଙ୍କୁ ବି ହତ୍ୟା କରିବା ଉପରେ ପଛଉନାହାନ୍ତି। ସେ ଭାବୁଛନ୍ତି ମୁଁ ଆକା ରାଜା ଥିବି। ଏବେ ଯେମିତି ଆମ ଦେଶର ରାଜା ସମସ୍ତଙ୍କୁ ନଷ୍ଟ କରୁଛନ୍ତି, ଯଦି ମୁଁ ଆକା ଥିବି ବୋଲି। କୋଉ ରାଜା ନଥିବେ ନା, ହେରୋଦ ରାଜା ଥିଲା ନା କୋଉ ରାଜା ଥିବେ, କୋଉ ରାଜା ରହିବେନି, ସବୁ ରାଜା ପଳେଇବେ। ସବୁ ରାଜାର ବେଣ୍ଡ ବାଜା ବାଜିବ, ଗୋଟେ ରାଜା ଏକା ଥିବେ। ସେ ହଉଛନ୍ତି ଯୀଶୁ ରାଜା, ଶାନ୍ତି ରାଜା। ତାଙ୍କ ରାଜ୍ୟ ଅବିନାଶୀ ରାଜ୍ୟ, ସେ ଯୁଗେ ଯୁଗେ କର୍ତ୍ତୃତ୍ୱ କରିବେ। ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ସେ ରାଜା ଆସିବେ। এইটা এই ରାଜାଙ୍କୁ କହିଲା ବୁଝିପାରୁନାହାନ୍ତି। ତାପରେ ଲେଖା ଅଛି 3 ପଦରେ, ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ଉଦ୍ବିଗ୍ନ ହଉଛନ୍ତି, ଆରେ ଏଇଟା କଣ କଥା? ପଣ୍ଡିତ ମାନେ ଆସି କହୁଛନ୍ତି ତାରା ଦେଖି ଦେଖି ତମେ କୋଉଠୁ ଆସିଛ ଆଜ୍ଞା? ସେମାନେ କହୁଛନ୍ତି ଆମେ ଏଇଠୁ ଆସିନାହୁଁ, ଆମେ ବହୁତ ଦୂରରୁ ଅନେକ ମାସ ଅତିକ୍ରମ କରି ଆମେ ଆସିଛୁ ଏଠି। ଅନେକ ମାସ ଅତିକ୍ରମ କରି ଆମେ ଏଠି ଆସିଛୁ। ତାପରେ ଯାଇକି ସେ ଶାସ୍ତ୍ରୀ ଆଉ ଯାଜକ ମାନେ ପଚାରିଲେ, ମତେ ଟିକେ କୁହ ଏ ପଣ୍ଡିତ ମାନେ ଆସି କଣ କହୁଛନ୍ତି? ତ ରାଜା କେମିତି ହଉଛନ୍ତି ଡବଲ କନଫର୍ମ। ପଣ୍ଡିତ ମାନଙ୍କ ଦ୍ଵାରା ଶୁଣୁଛନ୍ତି, ଆଉ ଭାବବାଦୀ ଯୋଉ ଲେଖା ହେଇଛି ସେଇଟା ମଧ୍ୟ ସେମାନେ ତାଙ୍କୁ କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କେମିତି କନଫର୍ମ ହଉଛନ୍ତି? କେତେ ସୁନ୍ଦର ଭାବରେ ଲେଖା ଯାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କର ଜନ୍ମର ବାର୍ତ୍ତା ଆମେ କେମିତି ପାଉଛୁ? ଆମେ ବାକ୍ୟ ଦ୍ୱାରା ପାଉଛୁ, କିନ୍ତୁ ଏଇ ରାଜା କେମିତି ପାଉଛନ୍ତି? ପଣ୍ଡିତ ମାନେ ଯାଇ କହୁଛନ୍ତି, ଆଉ ତାକୁ କନଫର୍ମ କରିବା ପାଇଁ ସେ ଯାଜକ ମାନଙ୍କୁ ଆଉ ଶାସ୍ତ୍ରୀ ମାନଙ୍କୁ ଡକାଉଛନ୍ତି। ସେମାନେ ଆସି ଜଣକୁ ନାହିଁ, ଯାଜକକୁ ବି 2 ଜଣକୁ ଡକାଅ। ଏ 2 ଜଣ କହିବାର ଅଛି, ତେବେ ମୁଁ ମାନିବି। ପଣ୍ଡିତ ମାନେ ତ କହିଦେଲେ, ସେମାନେ ତ ବାହାରୁ ଆସିଛନ୍ତି, କିନ୍ତୁ ଏମାନେ ତ ଶୁଣିବାର ଅଛି। ତ ପ୍ରଭୁ ସମସ୍ତଙ୍କୁ କଥା ହୁଅନ୍ତି, ଯେ ଯେମିତି ବୁଝିପାରିବ। ଯେ ଯେମିତି ଭାବରେ ବୁଝିପାରିବ, ପ୍ରଭୁ ତାକୁ ସେମିତି ଭାବରେ ବୁଝାଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବଡଦିନର ବାର୍ତ୍ତା ସ୍ପଷ୍ଟ ଅଟେ। ଯୀଶୁଙ୍କର ଜନ୍ମ ଜଗତରେ ସ୍ପଷ୍ଟ ଅଟେ। ଆମେ କେମିତି ବୁଝୁଛୁ? ଆମେ ବୁଝୁଛୁ ଶାସ୍ତ୍ର ପଢିକି। ଆମେ ଶାସ୍ତ୍ର ପଢିକି ବୁଝୁଛୁ। ପଣ୍ଡିତ ମାନେ ବୁଝିଥିଲେ ତାରା ଦେଖିକି। ଯୋସେଫଙ୍କ ପାଖରେ ବାର୍ତ୍ତା ପହଞ୍ଚିଥିଲା ସ୍ୱପ୍ନ ମାଧ୍ୟମରେ, ଦୂତ ଯାଇ କଥା ହଉଛନ୍ତି। ଯାହା ଘଟୁଛି ସେ ଦିନ ମାନଙ୍କରେ, ତାଙ୍କ ମନରେ ଯାହା ଘଟୁଛି, ବାହାରେ ଯାହା ଘଟୁଛି, ସେ ଯୋଉ ବିଷୟ ନେଇ ଦ୍ୱନ୍ଦ୍ୱ ହଉଛନ୍ତି, ଦୂତ ଯାଇ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ମରିୟମକୁ ଗାବ୍ରିଏଲ ଦୂତ ନିଜେ ପ୍ରଭୁ ପଠାଇଲେ, ଗାବ୍ରିଏଲ ଯାଅ ଦୂତ ତାକୁ ବୁଝାଅ। ସେ ଗୋଟେ ଗ୍ରାମର ଝିଅଟା, ସେ ନିରୀହ ଝିଅଟା, ସେ ବୁଝିପାରିବ ନାହିଁ। ସେ ବୁଝିଲା ଭଳିଆ ତା ସହିତ କଥା ହବ। ତା ସହିତ ସେମିତି କଥା ହଉଛନ୍ତି। ମେଷ ପାଳକ ମାନଙ୍କୁ ଦୂତ ଯାଇ କଥା ହଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର କଥା ହେବାର ଶୈଳୀ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଅଟେ। ଶାସ୍ତ୍ରୀ ଆଉ ଯାଜକ ମାନେ କେମିତି ଜାଣିପାରୁଛନ୍ତି? ଶାସ୍ତ୍ରୀ ଯାଜକ ମାନେ ସେମାନେ ଭାବବାଦୀଙ୍କ ପୁସ୍ତକ ପଢିକି ଖୋଜିଲେ, କୋଉ ଭାବବାଦୀ ଲେଖିଛନ୍ତି, ଖୋଜ ଖୋଜ ଖୋଜ, କୋଉ ଜାଗାରେ ସେଠି ଜନ୍ମ କିଏ ଲେଖିଛନ୍ତି କି? କୋଉ ଭାବବାଦୀ କହିଛନ୍ତି କି? ହଁ ମିଖା କହିଛନ୍ତି। ତାର କୋଉଠି ଲେଖା ହେଇଛି? ଆମ ପାଇଁ ଦେଖୁଛୁ ମିଖା 5 ପର୍ବ 2 ପଦ ଲେଖା ଅଛି, ଏଇଠି ଜନ୍ମ ହେବେ ବୋଲି କହିଥିଲେ ରାଜା, ଏଇଠି ସେ ଜନ୍ମ ହେବେ। ଭାବବାଦୀ ଏଟା କହିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ରାଜା କେମିତି ଜାଣିବେ? ତାଙ୍କୁ ପଣ୍ଡିତ ମାନେ ଯେ କହିବେ, ତାପରେ ସେ ତାଙ୍କୁ ଯାଜକ ମାନେ ଆଉ ଶାସ୍ତ୍ରୀ ମାନେ ଡବଲ କନଫର୍ମ କରିଦେଲେ। ସେ
ଜାଣିଲେ ଯେ ଜନ୍ମ ହେଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବାସ୍ତବ ଅଟେ। ଭିନ୍ନ ଭିନ୍ନ ଲୋକମାନଙ୍କୁ ଭିନ୍ନ ଭିନ୍ନ ମାଧ୍ୟମରେ କମ୍ୟୁନିକେଟ କରାଯାଇଛି। ପ୍ରଭୁଙ୍କ ୱେ ଅଫ କମ୍ୟୁନିକେସନ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଟେ। ତାଙ୍କ ନାମର ଗୌରବ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଟୁ। ଆମର ବିଶ୍ୱାସ ମତ ସୁରକ୍ଷିତ ଅଟେ, କାରଣ ଆମେ ଏପରି ଏକ ପ୍ରଭୁଙ୍କର ସେବା କରୁଛୁ ଯେ ବାସ୍ତବରେ ଶାସ୍ତ୍ର ଅନୁମୋଦିତ ଅଟନ୍ତି, ବାସ୍ତବରେ ଜନ୍ମଗ୍ରହଣ କରିଛନ୍ତି। ଆମେ ଗୋଟେ କାଳ୍ପନିକ ବା ପୌରାଣିକ ବା ଲୋକ କଥାରେ ତିଆରି ହେଇଥିବା ଈଶ୍ୱରଙ୍କୁ ମାନୁନାହୁଁ। ଆମେ ମାନୁଛୁ ଗୋଟେ ବାସ୍ତବ ଆଉ ସତ୍ୟ ଈଶ୍ୱରଙ୍କୁ, ଯାହାଙ୍କ ସମ୍ପର୍କ ଶାସ୍ତ୍ରରେ ଲେଖା ଅଛି। ଆପଣଙ୍କୁ ପଚାରିବେ, ତୁମେ କେମିତି ଜାଣିଲ ଯୀଶୁ ଜନ୍ମ ହେଇଛନ୍ତି? ବାଇବଲରେ ଲେଖା ହେଇଛି। ଆମେ ବାଇବଲକୁ ମାନୁଛୁ। ବାଇବଲ ଈଶ୍ୱରଙ୍କ ପୁତ୍ର ଅଟେ। ବାଇବଲ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟ ସ୍ପଷ୍ଟ ଭାବରେ କହୁଛି। ଆଉ ବାଇବଲରେ ଯାହା ଯାହା କୁହାଯାଉଛି ସବୁ ଘଟୁଛି। ତେଣୁ ମୁଁ ବାଇବଲକୁ ମାନୁଛି। ଆପଣ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ମଧ୍ୟ ଏଇଥର ଅନ୍ୟମାନଙ୍କୁ ଯୋଗାଯୋଗ କରିବା ଅଛି। ଆପଣ କେମିତି ଯୋଗାଯୋଗ କରିବେ ଆପଣଙ୍କ ଜାଣିବାର ଅଛି। କୋଉ ୱେରେ କମ୍ୟୁନିକେଟ କରିବେ? ଆପଣ ସ୍କିଟ୍ ମାଧ୍ୟମରେ, କି ଗୀତ ମାଧ୍ୟମରେ, କି ବାକ୍ୟ ମାଧ୍ୟମରେ, କି କାହାଣୀ ମାଧ୍ୟମରେ ଆପଣ କେମିତି ଉପସ୍ଥାପନ କରିବେ? ଉପସ୍ଥାପନ କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଲୋକ ଏବେ ଯାଏ ଜାଣିନାହାନ୍ତି ଯୀଶୁଙ୍କର ଜନ୍ମର ବାସ୍ତବ କଥା, ଏବେ ଯାଏ ଜାଣିନାହାନ୍ତି। ଆମେ ହିଁ ଦାୟୀ ଅଟୁ। ସେଥିପାଇଁ ଚେଷ୍ଟା କରିବା, ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ। ଆପଣ ଚାରିଆଡେ ଯାଇ ନ ପାରନ୍ତି, ଆପଣ ମାନେ ଆମ ଭଳିଆ ଏମିତି ଥଣ୍ଡାରେ ବୁଲି ନ ପାରନ୍ତି। ଏବେ ଗୋଟେ ଗାଁରେ ଆମେ ଯାଇଥିଲୁ ପ୍ରଚାର କରିବା ପାଇଁ। ଫରେଷ୍ଟ ବିଭାଗ ଆସି କହିଲେ 4ଟା ଭିତରେ ମିଟିଂ ଶେଷ କରି ସମସ୍ତେ ଜାଗା ଖାଲି କରି ପଳେଇବ, କାରଣ 4ଟା ପରେ ହାତୀ ଆସିବ ବୋଲି କହିଲେ। 4ଟା ପରେ ଏଇ ଜାଗାକୁ ଆମର ଟେଣ୍ଟ ଲଗା ହେଇଛି, ହାତୀ ପଛାଡୁ ଆସୁଛନ୍ତି। ଟିକେ 4ଟା ଅଧେ ହେଇଗଲା, ସମସ୍ତେ ସେଠି ଯିଏ ଜାଗାକୁ ପଳେଇ ଆସିଲେ। ମୋର ବାକ୍ୟ ସମାପ୍ତ ହେଇଯାଇଥିଲା, କାରଣ ଆମକୁ କୁହାଯାଇଥିଲା 4ଟାରେ ମିଟିଂ ଶେଷ କରିବ। ସନ୍ଧ୍ୟା 4ଟା ହେଲେ ମିଟିଂ ଖତମ, କାରଣ ହାତୀ ଆସିବେ। ପଲ୍ଲେ ହାତୀ ଆସିକି ଗାଁରେ ବସିଛନ୍ତି। ଆମେ ସେଠି ଯାଉଛୁ, ପ୍ରବଳ ଥଣ୍ଡା। କିନ୍ତୁ ଆପଣ ମାନେ ଆପଣଙ୍କର ପାଖରେ ଯୋଉମାନେ ଅଛନ୍ତି, ଆପଣ ସହିତ କଥା ହେଇପାରିବେ, ଆପଣ ସହିତ କମ୍ୟୁନିକେଟ କରିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣ ଗୋଟେ ବାର୍ତ୍ତା ବହ ଦେବା ପାଇଁ ପ୍ରସ୍ତୁତ ହୁଅ। ଯୀଶୁଙ୍କ ବଡଦିନ ବାର୍ତ୍ତା ଏମିତି ଭାବରେ ସମସ୍ତଙ୍କୁ ଦିଆଯାଇଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣ ମହାନ ସାମର୍ଥ୍ୟ ପରମେଶ୍ୱର। ପ୍ରଭୁ ଆଜି ଆପଣ ମାନଙ୍କ ସହିତ ସ୍ପଷ୍ଟ ଭାବରେ କଥା ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ ପିତା, ଯେପରି ଆମେ ମଧ୍ୟ ଯୀଶୁଙ୍କ ଜନ୍ମର ବାର୍ତ୍ତା ଯେକୌଣସି ମାଧ୍ୟମରେ ହଉ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ପ୍ରଭୁ ଅନେକ ସ୍ଥାନରେ ବାତାବରଣକୁ ପ୍ରଭୁ ଅଶାନ୍ତି କରୁଛନ୍ତି, ପରିବେଶକୁ ଅଶାନ୍ତ କରୁଛନ୍ତି, ଯେପରି ଲୋକମାନେ ଭୟରେ ପ୍ରଭୁ ଯୀଶୁଙ୍କର ଜନ୍ମର ଏହି ପର୍ବକୁ ପାଳନ କରି ନ ପାରନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ ପିତା, ଲୋକମାନେ ଯେପରି ବୁଝିପାରିବେ ସତ୍ୟ ଈଶ୍ୱର, ତାଡ଼ନା କରିବା ଲୋକମାନେ ବି ବୁଝିପାରିବେ। ଏଥିପାଇଁ ଅନୁଗ୍ରହ କର, ଦୟା କର। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖିଲେ ଆପଣଙ୍କ ଦୟାଗୁଣରେ କଢେଇ ନିଅନ୍ତୁ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପରାମର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳାରେ ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍।